ଓଡ଼ିଶାର ଲୋକଙ୍କୁ ରାଜ୍ୟ ସରକାରଙ୍କର ମହାନଦୀ ଧୋକା କାହିଁ ଗଲା ମହାନଦୀ ନେ ବ୍ୟାରେଜର ମାଷ୍ଟର ପ୍ଲାନ୍ ମହାନଦୀକେ ମା କହି ସାବତ ମା କରିଦେଲେ ରାଜ୍ୟ ସରକାର ଆର୍ କେତେ ଦିନ ମହାନଦୀକେ ନେଇ ରାଜନୀତି ଲୁଟି ସକବା ଶାସକ ଦଳ ଦେଖୁନି ରିପୋର୍ଟ ଓଡ଼ିଶାର ଲୋକଙ୍କୁ ରାଜ୍ୟ ସରକାରଙ୍କର ମହାନଦୀ ଧୋକା କାହିଁ ଗଲା ମହାନଦୀ ନେ ବ୍ୟାରେଜର ମାଷ୍ଟର ପ୍ଲାନ୍ ମହାନଦୀକେ ମା କହି ସାବତ ମା କରିଦେଲେ ରାଜ୍ୟ ସରକାର ମହାନଦୀକେ ନେଇ ଆର୍ କେତେ ଦିନ ରାଜନୀତି ରୁଟି ସକବା ଶାସକ ଦଳ ଦେଖୁନି ଦୁରୁସ୍କେ ଓଡ଼ିଶାର ଜୀବନ ରେଖା ମହାନଦ କେନ ପଥର ତ କେନ ବାଲିରେ ଭର୍ତ୍ତି ଖରାମାସ ମୂଲନୁ ପାଇଁ ଶୁଖିଗଲାନ ପରେ ଅବସ୍ଥା କାଣା ହେବା ଇ ଦୁରୁସିଂ କହୁଛେ ହେଲେ ଆମ ରାଜ୍ୟ ସରକାରଙ୍କର ଇ ଉପରେ ନିଘା ନାଇଁନ ଖାଲି ଏତ୍କି କେ କୁଡ଼ କୁଡ଼ ମଇଲା କେଚଡ଼ାତି ଭର୍ତ୍ତି ହେଇଛେ ନଦୀ ଇ ମହାନଦୀନୁ ମାଛ ମାରି ଇନ ରହୁଥିବାର କେଉଁ ପରିବାର ନିଜର ଛୁଆପିଲାର ପେଟ ଭରୁଛନ୍ ପାଇନ୍ ଶୁଖବା ଲାଗି ମାଛ ମିଲବାର ନେଇ କି କୁଟୁମ୍ ପେଟକେ ପେଟ ଭର୍ତ୍ତି ଖାଇବା ଯିବାର ନେଇ କହିଛନ୍ କେଉଁ ପରିବାର ମହାନଦୀ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି ଯାହାର ଫଳରେ କି ଆମେ ଜୀବିକା ଜୀବନ ବିତାବାର ଲାଗି ବହୁତ କଷ୍ଟ ହେଉଛି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର ସରକାର ଯେନ୍ଟାକି ବ୍ଲାଷ୍ଟିଂ ନନାନଦୀ ପ୍ରକାର ତୈଳ ପକେଇକିରି ମାରା ହେଉଛି ଆମେ ବର୍ତ୍ତମାନ ଇ ଜୀବିକା ଇ ମହାନଦୀ ଉପରେ ନିର୍ଭର କରିକି ଚଢ଼ି ନାଇଁ ପାର୍ବା ଯାହାର ଫଳରେ କି ବହୁତ କଷ୍ଟରେ ଆମେ ଚଳୁଛୁ ନାଇଁ ସରକାର କିଛି କହି ନାଇଁ ପାର୍ବା ବିଭିନ୍ନ କାର୍ଯ୍ୟ ଗୁଡ଼ାକ ଇଏ କରୁଛନ୍ ତା'ର କିଛି ପ୍ରଭାବ ନାଇଁ ପକବାର ଯାହାର ଫଳରେ କି ଆମେ ବହୁତ ତଳି ତଳାନ୍ତ ହେଇଗଲୁନ କିଛି ବର୍ଷ ଆଗେ ମହାନଦୀକେ ମା କହି ରାଜ୍ୟ ସରକାର କେତେ ଡ୍ରାମା କଲେ ଛତିଶଗଡ଼ ସଙ୍ଗେ ପାଇଁ ଝମେଲା ନାଟକ କଲେ ହେଲେ ଇଟାର ସୁରକ୍ଷା ଆରୁ ସମାଧାନ ଉପରେ ନଜର ନେଇ ପକାଲେ ଯାହା ଲାଗି ଏବେ ସମାଧାନର ବାଟ ବାହାର କରିବାକୁ ଆଗେ ଆଇଛନ୍ କିଛି ସ୍ୱେଚ୍ଛାସେବୀ ଆରୁ ସାମାଜିକ ଅନୁଷ୍ଠାନ ଇନେଇ ସୁବର୍ଣ୍ଣପୁର ଜିଲ୍ଲା DRDA ସମ୍ମିଳନୀ କକ୍ଷନେ ଗୋଟେ ୱାର୍କସପ୍ କରିଥିଲେ କେନ୍ତା ମହାନଦୀକେ ସୁରକ୍ଷା ଦିଆଯାଇ ପାର୍ବା ସେ ନେଇ ଆଲୋଚନା କରିଥିଲେ ମହାନଦୀ ଜଳ ଉପରେ କାର ଅଧିକାର ଅଛି ପ୍ରକୃତରେ ସିଧାସଳଖ ଭାବରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କର ନା ଯେଉଁମାନେ ଆମର ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ସେଇମାନଙ୍କର ତାକୁ ନେଇକରି ମଧ୍ୟ ପର୍ଯ୍ୟାପ୍ତ ଚର୍ଚ୍ଚା ହେଇଛି ବାଲି ଖନନ କରୁଥିବା ଠିକାଦାରର ଅଧିକାର ଅଛି ନା ବାଲି ଖନନ ଦ୍ୱାରା ବାଧାପ୍ରାପ୍ତ ହେଉଥିବା ମତ୍ସ୍ୟଜୀବୀର ଅଧିକାର ଅଛି ତାକୁ ନେଇକରି ବ୍ୟାପକ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ନଦୀ କୂଳରେ ବିଶେଷ କରି ଯେଉଁମାନେ ଗୋଷ୍ଠୀ ସବୁ ମହାନଦୀ ଉପରେ ନିର୍ଭରଶୀଳ ସେଇମାନେ ନିଜର ଗୋଷ୍ଠୀ ସଂରକ୍ଷଣ ଦଳ ସବୁ ପ୍ରସ୍ତୁତ କରିକିରି କିପରି ମହାନଦୀକୁ ସୁରକ୍ଷିତ କରିବେ ସମୃଦ୍ଧ କରିବେ ତା ଉପରେ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଛି ମହାନଦୀରେ ଯେଉଁଭଳି ଭାବରେ ପାଣି ଯିବା କଥା ତା ଧୀରେ ଧୀରେ କମିଯାଉଛି ଯାହା ବି ଅଛି ତା ଧୀରେ ଧୀରେ ପଲ୍ୟୁସନ୍ ହେଇଯାଉଛି ଆଉ ସବୁଠୁ ପଲ୍ୟୁସନ୍ କରିବାରେ ଦୁଇଟା କାରଣ ହେଉଛି ଗୋଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁ ହେଉଛି ସେମାନେ ଡାଇରେକ୍ଟ ପଠାଇ ଦେଉଛନ୍ତି ପାଣି ନଦୀକୁ ଦ୍ୱିତୀୟ କଥା ବଡ଼ ବଡ଼ ସହରୀକରଣରେ ଯେଉଁ ଦୂଷିତ ପାଣି ହିସାବ ତାକୁ ମଧ୍ୟ ମହାନଦୀକୁ ପଠାଇ ଦିଆଯାଉଛି ବହୁତ କମ୍ୟୁନିଟି ଅଛନ୍ତି ଯେଉଁମାନେ ମହାନଦୀ ଉପରେ ନିର୍ଭର କରି ଚଳନ୍ତି ସେମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଉଛି ତେଣୁ ଏ ସବୁ ପ୍ରକାର ସମସ୍ୟା ଭିତରେ ମହାନଦୀ ତା'ର ଧୀରେ ଧୀରେ ସତ୍ତାଟା ହରଉଛି ମହାନଦୀକେ ମା କହି ସାବତ ମା କରିଦେଲେ ରାଜ୍ୟ ସରକାର ଖାଲି ମହାନଦୀକେ ନେଇ ରାଜନୀତି ଲୁଟି ସେକବାଟା ଜାଣିଛେ ଶାସକ ଦଳ ହେଲେ ଇଟର ସୁରକ୍ଷା ଲାଗି କେବେ ବାହାରିବେ ରାଜ୍ୟ ସରକାର ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।